ଯାଜପୁରରେ ଜଳପ୍ରଳୟ, ରସଲପୁରରେ ଦେଖିବାକୁ ମିଳିଛି ବନ୍ୟାର ଭୟଙ୍କର ସ୍ଥିତି। ରସଲପୁର ବ୍ଲକର ବନ୍ଧଡ଼ିଠାରେ ଭୁଶୁଡ଼ି ଯାଇଛି କୋଠାଘର। ପାଣିର ସୁଅ ଏତେ ପ୍ରଖର ଥିଲା ଯେ ଭାସି ଯାଇଛି କୋଠାଘର। ସେହିପରି ବରୀ ବ୍ଲକ ବନ୍ଧଡ଼ିଓ ପଞ୍ଚାୟତର ବଣିଆସାହି ହରିଜନ ସାହି ମଧ୍ୟରେ ବ୍ରାହ୍ମଣୀ ନଦୀରେ 30 ଫୁଟର ଘାଇ ସୃଷ୍ଟି ହୋଇଛି, ଫଳରେ ବନ୍ଧଡ଼ିଓ, ଜୟସାଙ୍ଗଡ଼ା, ରାଧରାପୁର, ଜନକ, ବାଲିକୁଦା ପଞ୍ଚାୟତ ପାଣିଘେରରେ ରହିଛି। ଧର୍ମଶାଳାରେ ବ୍ରାହ୍ମଣୀ ନଦୀରେ ଭୟଙ୍କର ବନ୍ୟା ଆସିବାରୁ ବ୍ଲକର 10ଟି ପଞ୍ଚାୟତ ଜଳବନ୍ଦୀ। ବରୀରେ ଖରସ୍ରୋତା ଏବଂ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବରୀ ଅଞ୍ଚଳରେ 50ରୁ 100 ଫୁଟର 4-4ଟି ଘାଇ ସୃଷ୍ଟି ହୋଇଛି। ବରୀ ଅଞ୍ଚଳର ବ୍ରହ୍ମବରଦା ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ବୈତରଣୀରେ ବନ୍ୟା ଆସିବାରୁ ଭଦ୍ରକ ଧାମନଗର ଓ ଭଣ୍ଡାରୀ ପୋଖରୀ ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳରେ କ୍ଷୟକ୍ଷତି ହୋଇଛି। ପଧାନୀ, ସୋହଡ଼ା, କରଦା, ଦୋବଲ, ଦିହୁଡ଼ି, ଆନନ୍ଦପୁର, ହସ୍ନାବାଦ ପଞ୍ଚାୟତ ସହ ପ୍ରାୟ 10ରୁ ଅଧିକ ପଞ୍ଚାୟତ ଜଳମଗ୍ନ। ଭଣ୍ଡାରୀ ପୋଖରୀ ମାଳଦା ନିକଟରେ ଥିବା ସରତା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଭଣ୍ଡାରୀ ପୋଖରୀ ଯାଜପୁର ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦୋବଲ ନିକଟରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଧାମନଗର ଯାଜପୁରକୁ ଯାତାୟାତ ଠପ୍ ହୋଇଛି। ଧାମନଗର ବ୍ଲକର 16 ଗାଁରେ 200ରୁ ଅଧିକ ଘର ଜଳବନ୍ଦୀ। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ବନ୍ୟା ଜଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୁବର୍ଣ୍ଣ ରେଖାରେ ବନ୍ୟା ଆସିବାରୁ ବାଲେଶ୍ୱର ବାଲିଆପାଳ ବ୍ଲକରେ 30ରୁ ଅଧିକ ଗାଁରେ ଜଳମଗ୍ନ ରହିଛି। ସୋର ଅନନ୍ତପୁରରୁ ବାଲେଶ୍ୱରକୁ ସଂଯୋଗ କରୁଥିବା ରାସ୍ତାର ବାଲି କତିରଣ ପୋଲରେ ବନ୍ୟା ଜଳ ପ୍ରବାହିତ ହେଉଛି, ଫଳରେ ଏହି ରାସ୍ତା ଦେଇ ଯାତାୟାତ ଠପ୍ ରହିଛି। ଗତକାଲି ରାତିଠାରୁ ମଧ୍ୟ ବ୍ରାହ୍ମଣୀ ନଦୀରେ ରେଙ୍ଗାଲିରୁ ବାହାରିଥିବା ପାଣି ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ବ୍ରାହ୍ମଣୀରେ ଜଳସ୍ତର ସିଗ୍ନିଫିକାଣ୍ଟଲି ବୃଦ୍ଧି ପାଇଛି ଏବଂ ସବୁଠୁ ବେଶୀ ପ୍ରଭାବିତ ବର୍ତ୍ତମାନ ହୋଇଛି ବରୀ ଏବଂ ରସୁଲପୁର ବ୍ଲକ। ବର୍ତ୍ତମାନ ସୁଦ୍ଧା ପାଖାପାଖି ଜିଲ୍ଲାରେ 14-15ଟି ଜାଗାରେ ଘାଇ ହୋଇସାରିଲାଣି। ପାଖାପାଖି 2500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଇଭାକୁଏଟ୍ କରିଛୁ ବିଭିନ୍ନ ଜାଗାରେ। ବୈତରଣୀ ନଦୀରେ ଯେଉଁ ବନ୍ୟା ଆସିଛି ଏବଂ ସେଥିରେ ୱର୍ଷ୍ଟ ଆଫେକ୍ଟେଡ୍ ହୋଇଛନ୍ତି ଧାମନଗର ଆଣ୍ଡ ଭଣ୍ଡାରୀ ପୋଖରୀ ବ୍ଲକ, ଏହା ସହିତ ତିହିଡ଼ି ବ୍ଲକର ପାର୍ଟ ମଧ୍ୟ ଆଫେକ୍ଟେଡ୍ ହୋଇଛି। ରେସ୍କ୍ୟୁ ଆଉ ଇଭାକୁଏସନ୍ ଅପରେସନ୍ ମୋଷ୍ଟଲି ଧାମନଗର ଆଣ୍ଡ ଭଣ୍ଡାରୀ ପୋଖରୀ ବ୍ଲକରେ ଏନ୍ଡିଆର୍ଏଫ୍ ୱାଟର୍ଆଫ୍ ଆଣ୍ଡ ଫାୟାର୍ ସର୍ଭିସ ଦ୍ୱାରା କରାହେଉଛି। ଝଡ଼ ତୋଫାନ ଯାହା କ୍ଷୟକ୍ଷତି କରିଥିଲା କରିଥିଲା, ବନ୍ୟା ଆସିଲା ଫଳରେ ସମ୍ପୂର୍ଣ୍ଣ ଗାଁ ଭିତରେ ପାଣି ପଶି ଘର ଦ୍ୱାର ବି ଆମର ପାଣି ମଗ୍ନ ଭିତରେ ଅଛି। ଗୋରୁ ଗାଈ ଅବସ୍ଥାରେ ନାହାନ୍ତି, ସବୁ ଫିଡ଼େ ଫାଡ଼େ ଦେଇଛୁ, ଆଉ ପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହାନୁଭୂତି କିଛି ଆସି ପହଞ୍ଚିବେ ପାଣି। ସବୁ ତ ଚାଷ ଜମି ତ ସବୁ ଚାଷ ସବୁ ଆମର ଗଲା, ଧାନ ପୁରା ସମ୍ପୂର୍ଣ୍ଣ ତଳି, ଆଗରୁ 8 ଦିନ 10 ଦିନ ପାଣି ଥିଲା, ପୁଣି ତାପରେ ପୁଣି ଏ ଯେ ପାଣି ରହିଲା ଏ ତ ପୁଣି 8 ଦିନ ପାଣି ଯିବ, ସବୁ ଚାଷବାସ ସବୁ ଯିବ, ଆମେ ହଇରାଣ ଯିବୁ। କେନ୍ଦ୍ରାପଡ଼ାର ଚିତ୍ରପତଳା ଓ ବାଘେଣୀ ନଦୀରେ ବନ୍ୟା ପରଖୁଳା ପଞ୍ଚାୟତର ଆଙ୍କୁଆ ଗାଁରେ 25 ପରିବାର ଜଳବନ୍ଦୀ ରହିଛନ୍ତି। ଖରସ୍ରୋତା ନଦୀରେ ବନ୍ୟା ଯୋଗୁଁ ଆଳିର ପୁରୁଧସରା ରାସ୍ତାରେ 8 ଫୁଟ ଉଚ୍ଚର ପାଣି ଚାଲିଛି, ଫଳରେ 10ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନୁଗୁଳ ଜିଲ୍ଲା କଣିହା ବ୍ଲକ ରେଙ୍ଗାଳି ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବା ଫଳରେ 4ଟି ଗେଟ୍ ଖୋଲାଯାଇଛି, ଫଳରେ ସମଲ ପବିତ୍ର ନଗର ରାସ୍ତା ସିଲିଂ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। କୁଳୁମା ଗାଁର ଚିଲାଣ୍ଟୁ ନାଳରେ ପୋଲ ଉପରେ 2 ଫୁଟ ପାଣି ଚାଲିଛି। ପାଣି ଘେରରେ ଆମେ ଅଛୁ, ପଦାକୁ ଏପର୍ଯ୍ୟନ୍ତ ବାହାରି ପାରୁନୁ। ଯେଉଁ ଇଏ ଯେଉଁ ନଦୀବନ୍ଧ ସେପଟରେ ଯେଉଁ ବାଘେଣୀ ସୁଇସ୍ ଗେଟ୍ଟା ପଡ଼ିଛି, ହାରାହାରି ସେଠି ବିଲରେ 10 ଫୁଟ ଭଳିଆ ପାଣି ଧାନ କିଆରି ଉପରେ ଅଛି, ଆଉ ହାରାହାରି ଆଜିକି 10-12 ଦିନ ହେଲା ବୁଡ଼ିକିରି ରହିଲାଣି। ଆଉ ଏପଟରେ ତ ଆମର ପାଣି ଘେରରେ ଆମେ ଅଛୁ, ପଦାକୁ ବାହାରି ପାରୁନୁ। ଏପର୍ଯ୍ୟନ୍ତ ପ୍ରଶାସନ ବି ଆମ ପାଖରେ ପହଞ୍ଚିନି, ନା କିଛି ସରକାରୀ ସାହାଯ୍ୟ ସହାୟତା ମିଳିପାରୁନି। 4:00-5:00 ବେଳେ ଆସିକି ଘରେ ବସିଲା, ଆଉ ଆମେ ଆଉ ଅତଳ ପାଣିରେ ରହିବୁ କେମିତି? ଆମେ ଛୁଆପିଲା ନେଇ ପଳେଇ ଆଇଲୁ ସଡ଼କ ଉପରକୁ, ଆଉ ବହୁତ ଲୋକ ସେଠି ପାଣି ଫାଣ୍ଡ ବନ୍ୟାରେ ଭାସିକି ଅଛନ୍ତି, କିଛି ଖାଇବା କରିନୁ ଆମେ। ନା ଗୋରୁ ଗାଈ ଆମେ ଧରିକି ନେଇ ଆସିଛୁ, ଆଉ ଗୋରୁ ଗାଈ ବସେଇଦେବୁ ନା, ପହଁରିକି ତାକୁ ଧରିକି ନେଇକି ଆସିଛୁ। ଏସ୍ଆର୍ସି କହିଛନ୍ତି ସୁବର୍ଣ୍ଣରେଖା ରାଜଘାଟଠାରେ ଜଳସ୍ତର ସ୍ଥିର ରହିଛି, ବୁଢ଼ାବଳଙ୍ଗ ବିପଦ ସଙ୍କେତ ତଳେ ଅଛି, ବୈତରଣୀ ଆଖୁଆପଦାରେ ବିପଦ ସଙ୍କେତ ଉପରେ ଥିଲେ ବି ଜଳସ୍ତର କମୁଛି, ବ୍ରାହ୍ମଣୀ ନଦୀ ଜଳସ୍ତର ସ୍ଥିର ଅଛି, 24 ଘଣ୍ଟା ପରେ କମିବା ଆଶା କରାଯାଉଛି। ସେପଟେ ସେପ୍ଟେମ୍ବର 1ରୁ ପୁଣି ବର୍ଷା ଆଶଙ୍କା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁବର୍ଣ୍ଣରେଖା ନଦୀରେ ଝାଡ଼ଖଣ୍ଡର ଗାଲୁଡ଼ି ବ୍ୟାରେଜରୁ ପାଣି ଛାଡ଼ିବା ଫଳରେ ବନ୍ୟା ପରିସ୍ଥିତି ଉପୁଜିଥିଲା।
ସେହି ବନ୍ୟା ପରିସ୍ଥିତି ଆମର ଆକଳନ ଅନୁସାରେ ରାଜଘାଟ ଠାରେ ଉପର ମୁଣ୍ଡରୁ ମଧ୍ୟ ଗାଲୁଢ଼ି ବ୍ୟାରେଜରୁ ବର୍ତ୍ତମାନ ଜଳ ଛାଡ଼ିବା କମିଗଲାଣି, ଯାହାଫଳରେ ଉପରୁ ବର୍ତ୍ତମାନ କମି କମି ଆସୁଛି। ଆଶା କରାଯାଉଛି ପରିସ୍ଥିତିରେ ସୁଧାର ଆସିବ। ବୁଢ଼ାବଳଙ୍ଗ ନଦୀରେ ବର୍ତ୍ତମାନ ଜଳସ୍ତର ବିପଦ ସଙ୍କେତ ତଳକୁ ଆସିଗଲାଣି, ସେଠି ବର୍ତ୍ତମାନ 7.78 meter ଲେବଲ୍ ଅଛି। 1 September 5th day ମେ ଥୋଡ଼ା ସାର୍ ଇନ୍ଫଲ୍ ଆକ୍ଟିଭିଟି ମେନ୍ଲି ନର୍ଥ ଓଡ଼ିଶା ଆଣ୍ଡ କୋଷ୍ଟାଲ ଓଡ଼ିଶା ମେ ଇନକ୍ରିଜ୍ ହୋଇ ସକ୍ତେ ଥଣ୍ଡରଷ୍ଟର୍ମ କା ସାଥ ହାଲକା ସେ ମଧ୍ୟମ ବାରିଶ ମେନି ପ୍ଲେସେସ୍ ମେ ହୋନେ କା ଚାନ୍ସେସ୍ ହେ। ବନ୍ୟାରେ କାନ୍ଥ ପଡ଼ି ଯାଜପୁରରେ ଜଣେ, ନୂଆପଡ଼ା କୋମନାରେ ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ସୁଦ୍ଧା ବନ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।